ହ୍ୟାଲୋ ଫ୍ରେଣ୍ଡସ୍, welcome to ନୂଆ ସକାଳ। ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଏହିପରି ତାଜା ତାଜା ଖବର ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ମୁଖ୍ୟ ଖବରଟିକୁ ଆରମ୍ଭ କରିବା। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅନ୍ତର୍ଗତ ଦେୱାନପାଲି ଗ୍ରାମରେ ଜାତିଭେଦକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଦେୱାନପାଲି ଗ୍ରାମରେ ପାଚିକା ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ସେହି ଗ୍ରାମର ପଦ୍ମିନୀ ଜଗତ ନାମକ ଜଣେ ଅନୁସୂଚିତ ଜାତିର ମହିଳା ଆବେଦନ କରି ପାଚିକା ଭାବରେ ନିଯୁକ୍ତି ପାଇ ଦୀର୍ଘ 2 ମାସ ହେବ କାର୍ଯ୍ୟ ତୁଲାଇ ଆସୁଥିଲେ। ବୁଧବାର ପଦ୍ମିନୀ ଜଗତଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର କିଛି ବ୍ୟକ୍ତି ତାଙ୍କଠାରୁ ରନ୍ଧା ଖାଦ୍ୟ, ଅଣ୍ଡା, ଛତୁଆ ଗ୍ରହଣ ନ କରିବାକୁ କହୁଛନ୍ତି। ଅଭିଭାବକମାନଙ୍କୁ ତାଙ୍କ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବାକୁ କହୁଛନ୍ତି। ଏମିତିକି ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି ତାଲା ପକାଇ ଦେଇଛନ୍ତି। ଏନେଇ ଲିଖିତ ଅଭିଯୋଗ ପରେ ଝାରବନ୍ଧ ସିଡିପିଓ ସୁଷମା ପଟେଲ, ଥାନା ଅଧିକାରୀ ସଞ୍ଚୟ କୁମାର ପରିଡ଼ା, ତହସିଲଦାର ଅଲେଖ ଗୁଟା ଆଜି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଙ୍ଗନବାଡ଼ି ସେଣ୍ଟରର ତାଲା ଖୋଲିଛନ୍ତି।